पारिपार्श्विक अवस्था को विचार करी कोर्ट यही निर्देश देला जे आसामी शंकर दास से ही इंजीनियर विकास बड़दिना को हत्या करी। तो भारतीय बेंगल कोर्ट दफा 302 अनुजाई आसामी शंकर दादा को 10 वर्ष कारादंड दंडित करागला। The court is adjourned on the day. আজি 10 ବର୍ଷର ସଜା ଭୋଗିବାକୁ ପଡ଼ିଲା। ହେଲେ ଦିଟା ମା ସେଉଣ୍ଡ ଛୁଆ ସେମାନେ କେମିତି ରହିବେ କିଛି ଚିନ୍ତା କରିପାରୁ। সোনালি ତମେ ଜମା କରିପାରିବେ। ତମର କାଲିରେ ମୋର ଛାତିଟା ଫାଟି ଯାଉଛି। ଛାତିଟା ମୋର ଟିକୁଡ଼ା ଟିକୁଡ଼ା ହେଇଯାଉଛି। ତମେ ଜମା କାନ୍ଦୁନି ରେ ମା, ସବୁବେଳେ ଜମା କାନ୍ଦୁନି। ତମେ କାନ୍ଦୁଛ ଶଙ୍କର ଦାଦା? ଆଉ ନିଜର କାନ୍ଦ। ମୁଣ୍ଡ ଉପରୁ ଛାତ ଉଠିଗଲେ ପରିବାର ଅବସ୍ଥା ଯାହା ହୁଏ ତମର ବି ଅବସ୍ଥା ଠିକ ସେଇଆ ହବ। କାହିଁକି ଜଜ୍ ସାହେବ ମୋତେ 10 ବର୍ଷ ଜେଲ ରଖିଦେଇ ମୋର ମା ସେଉଣ୍ଡ ଛୁଆଟାକୁ ଅନାଥ କରିଦେଲ କାହିଁକି? ତମର ମନେ ଅଛି ଇଂଲିଶ ବିକାଶ ବଡ଼ଦାମ ଯେତେବେଳେ ରାସ୍ତାରେ ଗୋଡ଼େ ଭାଙ୍ଗିଦେଲ ତାର ସେଇ କୁନି କୁନି ଛୁଆ ଗୁଡ଼ାକ ସେତେବେଳେ କି ଅବସ୍ଥା ଚିନ୍ତା କରିପାରୁଛ? ଅପରାଧ ସେମାନେ କରିନଥିଲେ ଜଜ୍ ସାହେବ, ଅପରାଧ କରିଥିଲା ସେ ଶଳା ଇଞ୍ଜିନିୟର। ସରକାରୀ କାମର ମୁଁ ଟେଣ୍ଡର ପାଇଲି, ସେ କହିଲା ମୋ ବାଲି ଖରାପ, ମୋ ସିମେଣ୍ଟ ଭେଜାଲ, ଆଉ ମୋ ରୋଡ୍ ହଉଛି ମୋ କ୍ୱାଲିଟି। ମାର୍କେଟରେ ମୋ ରେପୁଟେସନ ଖରାପ କଲା। ତମର ଯଦି ରେପୁଟେସନ ଖରାପ ହେଲା ତମେ ଆଇନର ଆଶ୍ରୟ ନେଇପାରିଥାନ୍ତ, ତମେ ଅଦାଲତକୁ ଯାଇପାରିଥାନ୍ତ। ଆଇନ ଦେଖଉଛ ଜଜ୍ ସାହେବ, ଭାରତର ବିଜୟ ମାଫିଆ ବିଜୟ ମାଲ୍ୟା 9,000 କୋଟି ଟଙ୍କା ଠକି ଆଜି ବିଦେଶରେ ଅୟସ କରୁଛି। କଣଟା କହି ପକଉଛି ତମ ସେବାରେ? ଓଡ଼ିଶା ଜଗନ୍ନାଥ ଠାକୁର ଜଗନ୍ନାଥ ଯୋଉଟା ତାଙ୍କର ରାଷ୍ଟ୍ର ଚତୁର୍ଥ ହେବା କଥା ପ୍ରକାଶ ଦିବା ଲୋକରେ ହେଲା। କଣଟା କରି ପକଉଛି ତମ ସେବାରେ? ଚାବି କାଟା ହଜିଗଲା, କଣଟା ତାରି ପକଉଛି ତମ ଆଏ? ତମେ ଆଇନରେ ଉର୍ଦ୍ଧ୍ୱ ଶଙ୍କର ଦାଦା, ତମେ ଆଇନ ଠାରୁ ଉର୍ଦ୍ଧ୍ୱ ନୁହଁ। শঙ্কর দাদা তোমার সে আইনকে খাতির করে না। শঙ্কর দাদা যৌটা তিয়ারি করে সেইটা হচ্ছে আইন। ବୁଝିଲେ ଶଙ୍କର ଦାଦା, ମୁଁ ତୁମକୁ 10 ବର୍ଷ ସୁଦ୍ଧା ସଜା ଶୁଣେଇଥିବି, କିନ୍ତୁ ତମକୁ ଫାଶୀ ଆଇନ ଦରକାର। ତମେ ଭାବିଲ ବୋଧେ ଶ୍ରାବଣ ମାସରେ ଉଠିଥିବା ବାଦଲଟା ହୁଏ ତମର ଦିନ କିନ୍ତୁ ବୈଶାଖ ମାସରେ ଉଠିବ ବାଦଲଟା ଖାଲି ବରଷେଲି ଗୋଟା ରୀତିମତ ଝଡ଼ ସୃଷ୍ଟି କରେ। ଏ ଶଙ୍କର ଦାଦା ହଉଛେ ଗୋଟେ ଅଶାନ୍ତ ଝଡ଼।
ପ୍ରସ୍ତୁତ ରୋଜସାଏ ତମର ପ୍ରତ୍ୟେକଟି କଥା ମୋର ମନେ ରହିଲା। ସେ ଶଳା ବାସୁ ମାଷ୍ଟର ମୋ ନାଁରେ କୋର୍ଟରେ ସାକ୍ଷୀ ଦେଇଛି। ତମେ ମତେ 10 ବର୍ଷ ଜେଲ ଦଣ୍ଡ ଶୁଣେଇଛ। ତମ 2 ଜଣଙ୍କଠୁ ମୋ ପାଉଣାଟା କୋଡ଼ା ଗଣ୍ଡା କରି ଆଦାୟ କରିବି। ଅଫିସର ମୋ ହାତରୁ ଟିକେ ହାତ କଣ୍ଟା କରି ଦିଅନ୍ତୁ। ମୁଁ ଆପଣଙ୍କର କିଛି କ୍ଷତି କରିବିନି। ମୁଁ ଆପଣଙ୍କର କିଛି କ୍ଷତି କରିବିନି କି ଏଠୁ ଚାଲି ଯିବିନି। କେବଳ ମୋ ଝିଅ ଦିଟାଙ୍କୁ ଟିକେ ଛାତିରେ ଚାପୁଡ଼ି ଧରି ମୁଁ ବହେ କାନ୍ଦି। ନାଇରେ ସୋନାଲି, ନାଇରେ ପାୟଲ, ଭଲରେ ଜମା କାନ୍ଦନି, ଜମା କାନ୍ଦନି। ଆରେ ତମର କିଛି ଅସୁବିଧା ହବନି। ମୁଁ ଯୋଉଠି ଥାଏ ଯେମିତି ଥାଏ ଭଗବାନଙ୍କ ପାଦରେ ମୁଁ କଣ୍ଟାଟେ ଫୁଟିବାକୁ ଦେବିନି। ଏ ଭାବି ନେବ ଏ 10 ବର୍ଷ ତଳେ ଅନାଥ ହେଇଯାଇନ। ନିଜ କାମ ନିଜେ କରିବ। ଆରେ ଗପ ଶୁଣିବନି, ଗପ ଲେଖିବ। ରାଜା ରାଣୀ ଗପ ନୁହେଁ କି ବୁଢ଼ୀ ଅସୁଢ଼ୀ ଗପ। ନିଜ ଜୀବନ ଯୁଦ୍ଧର